ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ସ୍କୁଲ ସେଫ୍ଟି ୱିକ୍ ବା ବିଦ୍ୟାଳୟ ନିରାପତ୍ତା ସପ୍ତାହର ପ୍ରଥମ ଦିବସରେ ଆପଣମାନେ କ'ଣ କରିବେ। ପ୍ରଥମ ଦିବସ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ବିଦ୍ୟାଳୟକୁ ସଫାସୁତୁରା ଏବଂ ପାଣି ସୁବିଧାର ଏବଂ ଆପଣଙ୍କର ବୁକ୍, ଲାଇବ୍ରେରୀ, ବିଭିନ୍ନ ପ୍ରକାରର ରୁମ୍କୁ ସଫେଇ କରିବା ପାଇଁ କୁହାଯାଇଛି। ପ୍ରଥମ ଦିନରେ ଆପଣମାନେ କ'ଣ କରିବେ ନା SMCକୁ ଡାକିବେ। ତା ସହିତ କୌଣସି ଜାଗାରେ ଯଦି କୌଣସି ଭଙ୍ଗାରୁଜା ହୋଇଥାଏ କିମ୍ବା ବିପଦ ସ୍ଥାନ ଥାଏ, ବିପଦସଙ୍କୁଳ ସ୍ଥାନଗୁଡ଼ିକୁ ଆପଣ ନିରୂପଣ କରିବେ, ଭେରିଫିକେସନ୍ କରିବେ, କ୍ୟାମ୍ପସଗୁଡ଼ିକୁ ସଠିକ୍ ଭାବରେ ନିରାପତ୍ତା ରଖିବେ। ସେହିଭଳି ଦ୍ୱିତୀୟ ଦିନରେ ଦେଖନ୍ତୁ, ଆପଣମାନେ କୌଣସି ଜାଗାରେ କୌଣସି ବିପଦ ଥାଏ ତାହା ମ୍ୟାପିଂ କରିବେ ଏବଂ ରିପେୟାରିଂ କରିବେ। କେଉଁଠି ଛାତ ଭଙ୍ଗା ଥିବ, କଣା ଥିବ ଏବଂ ପୋଖରୀ ଗାଡ଼ିଆ ବନ୍ଧ ଥିବ ସେଗୁଡ଼ିକ ଏବଂ କୌଣସି ଜାଗାରେ ବିଷାକ୍ତ ଜିନିଷ ତାକୁ ସଫାଇ କରିବା ପାଇଁ କୁହାଯାଇଛି। ସେହିଭଳି ଦେଖନ୍ତୁ, ତୃତୀୟ ଦିନରେ ଆପଣମାନେ କ'ଣ କରିବେ, ଏନ୍ସିଓର ଫଙ୍କସନାଲ୍ ଅଫ୍ ଫାୟାର ଏକ୍ସଟିଂଗୁଇଶର। ତ ନିଆଁ ଲିଭା ଯନ୍ତ୍ରଟି ଆପଣଙ୍କର କାମ କରୁଛି କି ନାହିଁ ତାକୁ ସଠିକ୍ ଭାବରେ ଦେଖିବେ ଏବଂ ଆପଣଙ୍କର ରିପେୟାର ସ୍କୁଲ ଟଏଲେଟ୍, ଆପଣଙ୍କର ଟଏଲେଟ୍ ଗୁଡ଼ିକ ରିପେୟାର କରିବେ। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିକୁ ନିଶ୍ଚିତ କରିବେ ଏବଂ ମକ୍ ଡ୍ରିଲ୍ ଦେବେ। ଫାୟାର ଏକ୍ସଟିଂଗୁଇଶରକୁ ମକ୍ ଡ୍ରିଲ୍ ଦେବେ ଏବଂ ୱାଟର ଟ୍ୟାପ୍ ଚାଲୁଛି କି ନାହିଁ ତା'ର ମକ୍ ଡ୍ରିଲ୍ କରିବେ। ସେହିଭଳି ଚତୁର୍ଥ ଦିନରେ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ଟିଚରମାନଙ୍କର କ'ଣ କରିବେ ନାହିଁ ତାହାକୁ ଉପଦେଶ ଦେବେ। ଫାର୍ଷ୍ଟ ଏଡ୍ ବକ୍ସରେ କ'ଣ ଅଛି, କ'ଣ ନାହିଁ, କ'ଣ କରିବେ ନାହିଁ ତାହାକୁ ଭଲ ଭାବରେ ଡେମୋ ଦେବେ। ସେହିଭଳି ସ୍କୁଲ ସେଫ୍ଟି ୱିକ୍ ସମ୍ବନ୍ଧରେ ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟରେ ସମସ୍ତଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇବେ। ସେହିଭଳି ପଞ୍ଚମ ଦିବସରେ ଆପଣ SMCକୁ ନେଇ ରିଜଲ୍ୟୁସନକୁ ପାସ୍ କରିବେ। ଫାଇନାଲାଇଜ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ SDP ଏବଂ SDMP ଅର୍ଥାତ୍ କୌଣସି ପ୍ରକାର ଉନ୍ନତି କାର୍ଯ୍ୟକ୍ରମ କରାଯାଇପାରିବ ତାହା ମଧ୍ୟ ଆଲୋଚନା କରି ନିଷ୍ପତ୍ତି ନେବେ। ତ ସ୍କୁଲ ସେଫ୍ଟିର ଇଣ୍ଡିକେଟର ବା ସୂଚକ ଗୁଡ଼ିକ କ'ଣ ଦେଖନ୍ତୁ। ପ୍ରଥମେ ଆପଣ ଅବଜରଭେସନ୍ କରିବେ ସ୍କୁଲ ସେଫ୍ଟି ୱିକ୍। ତ ସବୁ ପିଲାମାନଙ୍କୁ ଏକାଠି କରି ଆପଣଙ୍କର ସ୍କୁଲ ସେଫ୍ଟି ବିଷୟରେ ଆଲୋଚନା କରିବେ। ଦ୍ୱିତୀୟରେ ଦେଖନ୍ତୁ, ଡିସପ୍ଲେ ଅଫ୍ ସ୍କୁଲ ସେଫ୍ଟି ପ୍ଲିଜ୍ କମ୍ପ୍ଲିସନ୍ ଅଲ୍ ରେସ୍ପେକ୍ଟ। ଆପଣ ଡିସପ୍ଲେ କରିବେ କୌଣସି ପ୍ରକାରରେ ବୋର୍ଡ଼ରେ। ସେହିଭଳି ତିନି ନମ୍ବର ଦେଖନ୍ତୁ, ମାର୍କିଂ ଡାଇଲେପ୍ଟେଡ୍ କଣ୍ଡିସନ୍ ଆଫ୍ଟର ଦ ସେଫ୍ଟି ଅଡ଼ିଟ୍। ସେଫ୍ଟି ଅଡ଼ିଟ୍ ପରେ ଆପଣଙ୍କର କେଉଁ ଘରଗୁଡ଼ିକ ବ୍ୟବହାର ହେଉଛି ତାକୁ ମାର୍କିଂ କରିବେ। ସେହିଭଳି ଭାବରେ ରିପେୟାର ଆଉ ମେଣ୍ଟେନାନ୍ସ କରିବେ। ତାପରେ କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣ ରିପେୟାର ମେଣ୍ଟେନାନ୍ସ କରିବେ। ପ୍ରିପାରେସନ୍ ଫର୍ ସ୍କୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଏବଂ ଗୋଟିଏ ସ୍କୁଲ ଡିଜାଷ୍ଟର ବା ଆପଦକାଳୀନ ପରିଚାଳନା ଯୋଜନାଟିଏ କରିବେ। ସେହିଭଳି 6 ନମ୍ବର ଦେଖନ୍ତୁ, ପ୍ରିପାରେସନ୍ ସ୍କୁଲ ଇଭାକୁଏସନ୍ ପ୍ଲାନ୍। କିଭଳି ଭାବରେ ସ୍କୁଲରେ ବିପଦ ଘଟିଲେ କୌଣସି ପ୍ରକାରରେ ଆମେ ତାକୁ ସେଠାରୁ ବର୍ତ୍ତିବା ପାଇଁ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବା। ସେହିଭଳି ଦେଖନ୍ତୁ 7 ନମ୍ବରରେ ଫଙ୍କସନାଲି ଫାୟାର ଏକ୍ସଟିଂଗୁଇଶର ସ୍ୟାଣ୍ଡ ବକେଟ୍ ପ୍ଲେସମେଣ୍ଟ ସ୍କୁଲ କ୍ୟାମ୍ପସ୍। ବାଲ୍ଟି ବାଲିରେ ରଖି ଏବଂ ନିଆଁ ଲିଭା ଯନ୍ତ୍ରକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରିବା ତାହା ମଧ୍ୟ ପରୀକ୍ଷା କରିବା। 8ରେ ଦେଖନ୍ତୁ, ଫାର୍ଷ୍ଟ ଏଡ୍ ବକ୍ସ ଏବଂ ରିଫିଲିଂ ଫାର୍ଷ୍ଟ ଏଡ୍ ବକ୍ସ। ଫାର୍ଷ୍ଟ ଏଡ୍ ବକ୍ସ ଗୁଡ଼ିକ ବିଦ୍ୟାଳୟରେ ରଖିବା। ସରିଯାଇଥିବା ଜିନିଷ ଗୁଡ଼ିକ ପୁଣି ଆଣି ତାକୁ ନିରାପଦ ଭାବରେ ରଖିବା। ଏନ୍ସିଓର କ୍ଲିୟର ପ୍ୟାସେଜ ଷ୍ଟେୟାରୱେ ସ୍କୁଲ ଗେଟ୍ କ୍ଲିୟରାନ୍ସ ୱାଟର ଲଗିଂ ଏନି ସ୍କୁଲ ଅଫ୍ ପ୍ରମିସେସ୍। ତ ଆପଣମାନଙ୍କର କ'ଣ କରିବେ, ଆପଣମାନଙ୍କର ସ୍କୁଲ ଗେଟ୍ କିମ୍ବା ସିଡ଼ି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାରର କୌଣସି ଜାଗାରେ ପାଣି ରହିଯାଉଥିବ, ବନ୍ଦ ହେଉଥିବ କିମ୍ବା ତାହା ଲିକେଜ୍ ହେଉଥିବ ସେସବୁ ଗୁଡ଼ିକ ଠିକ୍ କରିବେ। 10 ନମ୍ବରରେ ଦେଖନ୍ତୁ, ସିଲିଂ ଫ୍ୟାନ୍ କିମ୍ବା ଇଲେକ୍ଟ୍ରିକ୍ ବଲ୍ବ ଗୁଡ଼ିକ ପ୍ରପର କଣ୍ଡିସନରେ କାମ କରୁଛି କି ନାହିଁ, ଫ୍ୟୁଜ୍ ଠିକ୍ ଅଛି କି ନାହିଁ, ସୁଇଚ୍ ଗୁଡ଼ିକ ଠିକ୍ ଅବସ୍ଥାରେ ଅଛି କି ନାହିଁ, ପ୍ରପର କଭର ଅଛି କି ନାହିଁ, ସତର୍କତା ଅଛି କି ନାହିଁ ସବୁଗୁଡ଼ିକ ଧ୍ୟାନ ଦେବେ। ଏହିସବୁ ହେଉଛି ଆପଣଙ୍କର ଇଣ୍ଡିକେଟର। ସେହିଭଳି ଭାବରେ ଆପଣଙ୍କର ଦେଖନ୍ତୁ, ଇମର୍ଜେନ୍ସି ବେଲ୍ ପବ୍ଲିକ୍ ଆଡ୍ରେସ୍ ଆନାଉନ୍ସମେଣ୍ଟ ସିଷ୍ଟମକୁ ଇନଷ୍ଟାଲ କରିବା ପାଇଁ କୁହାଯାଇଛି। ତ ଆପଦକାଳୀନ ଆଲାରାମକୁ ମଧ୍ୟ ଲଗାଇବା ପାଇଁ କୁହାଯାଇଛି। ଆପଣଙ୍କର
ଷ୍ଟୁଡେଣ୍ଟ ହେଲ୍ଥ ଚେକଅପ୍ ରେକର୍ଡ଼ ମେଣ୍ଟେନାନ୍ସ କରିବାକୁ କୁହାଯାଇଛି। ତାପରେ କମ୍ପ୍ଲେନ୍ ବକ୍ସକୁ ମଧ୍ୟ ଠିକ୍ ଭାବରେ ରଖିବା ପାଇଁ କୁହାଯାଇଛି। କମ୍ପ୍ଲେନ୍ ରେଜିଷ୍ଟର ମଧ୍ୟ ତିଆରି କରିବାକୁ କୁହାଯାଇଛି। ସାନିଟାଇଜର, ହ୍ୟାଣ୍ଡୱାଶ, ଡିଜିଟାଲ ଥର୍ମୋମିଟର ଗୁଡ଼ିକ ରଖିବାକୁ କୁହାଯାଇଛି। ଏନି ଅଦର ଆକ୍ଟିଭିଟି ଆଜ୍ ପର୍ ନିଡ୍ ଗାଇଡ଼ଲାଇନ୍ ଏବଂ ଅନ୍ୟ କାର୍ଯ୍ୟଗୁଡ଼ିକ ଯାହା ଗାଇଡ଼ଲାଇନ୍ ଭିତରେ ତାକୁ କାର୍ଯ୍ୟ କରିବାକୁ କୁହାଯାଇଛି। ବଜେଟ୍ ଆଲୋକେସନ୍ ଦେଖନ୍ତୁ 2000 ଟଙ୍କା ଆସିଛି ଆପଣ ପିଏମ୍ଶ୍ରୀ ଅଣ୍ଡରରେ ଆପଣ 25-26 ପାଇଁ ଏବଂ ଆହୁରି ମଧ୍ୟ କମ୍ପୋଜିଟ୍ ଗ୍ରାଣ୍ଟ ଯାହା ଆପଣଙ୍କ ସ୍କୁଲରେ ଅଛି ସେଥିରୁ ମଧ୍ୟ 10% ଖର୍ଚ୍ଚ କରିବାର ପ୍ରାବଧାନ ଅଛି ଆପଣଙ୍କର ହ୍ୟାଣ୍ଡୱାଶ ପାଇଁ। ତ ସ୍କୁଲର ହେଡ୍ ସାର୍ କ'ଣ ମନିଟରିଂ ଫର୍ମାଟରେ ଦେବେ ଦେଖନ୍ତୁ ଆପଣଙ୍କର ରହୁଛି ନମ୍ବର ଅଫ୍ ବିଲ୍ଡିଂ ଇନ୍ ଦି ସ୍କୁଲ କମ୍ପାଉଣ୍ଡ। ସ୍କୁଲରେ କେତୋଟି ବିଲ୍ଡିଂ ଅଛି ତାର ଲିଷ୍ଟ ଦେବେ। ସେହିଭଳି ନମ୍ବର ଅଫ୍ ବିଲ୍ଡିଂ ଡାଇଲେପ୍ଟେଡ୍ କଣ୍ଡିସନ, କେତୋଟି ରୁମ୍ ଆପଣଙ୍କର ବ୍ୟବହାର ଉପଯୁକ୍ତ ତା ମଧ୍ୟ ଲିଷ୍ଟରେ ଦେବେ। ମାର୍କିଂ ଅଫ୍ ଡେଞ୍ଜର ଏରିଆ ଇନ୍ ଡାଇଲେପ୍ଟେଡ୍ ବିଲ୍ଡିଂ, ଓପନ୍ ୱାଟର ସୋର୍ସ, ସ୍ନେକ୍ ହୋଲ୍, କ୍ରାକ୍ ରୁଫ୍, ଲୋ ହ୍ୟାଙ୍ଗିଂ ଇଲେକ୍ଟ୍ରିକ୍ ୱେୟାର୍ଡ ଇକ୍ୱିପମେଣ୍ଟ, କେଉଁଠି ଆପଣଙ୍କର ଗାତ ଅଛି କିମ୍ବା କେଉଁଠି ପାଣି ଗଳୁଛି, କେଉଁଠି ଆପଣଙ୍କର ଠିକ୍ ବ୍ୟବହାର ବିଲ୍ଡିଂ ଘର ଅଛି କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ତାର କେଉଁଠି ଛିଡ଼ିଛି ସବୁଗୁଡ଼ିକ ଅନୁଧ୍ୟାନ କରିବେ। ଝିଅ ପୁଅମାନଙ୍କର ଅଲଗା ଅଲଗା ପାଇଖାନା ଅଛି କି ନାହିଁ ତାକୁ ସୁନିଶ୍ଚିତ କରିବେ। ପ୍ଲେଗ୍ରାଉଣ୍ଡ ଖେଳ ପଡ଼ିଆର ଠିକ୍ ସାଇଜ୍ ଅଛି କି ନାହିଁ ତାକୁ ସୁନିଶ୍ଚିତ କରିବେ। ପିଇବା ପାଣି ପାଇଁ ସୁନିଶ୍ଚିତ କରିବେ ଏବଂ ବାଲ୍ଟି ବକେଟ୍ ଯାହାକି ଆପଣ ନିଆଁ ଲିଭାଇବା ପାଇଁ ତାକୁ ଅଛି କି ନାହିଁ ଠିକ୍ ଇନଷ୍ଟଲ୍ କରିବେ। ତାପରେ ଆପଣଙ୍କର ମକ୍ ଡ୍ରିଲ୍ କରିଛନ୍ତି କି ନାହିଁ ତାକୁ ୟେସ୍ ଅର୍ ନୋ କରିବେ। ଇଫ୍ ୟେସ୍, ଡେଟ୍ ଡ୍ରିଲ୍ କଣ୍ଡକ୍ଟ ଅଫ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍, ଯଦି ବି ଆପଣ କରିଛନ୍ତି କେତେ ପିଲା କେଉଁ ତାରିଖରେ ମକ୍ ଡ୍ରିଲ୍ କରିଥିଲେ ତାକୁ ଆପଣ ଲେଖିବେ। ସ୍କୁଲ ସେଫ୍ଟି କମିଟି ଅଛି କି ନାହିଁ ତାକୁ ଆପଣ ୟେସ୍ ଅର୍ ନୋ କରିବେ। ସେହିଭଳି ସ୍କୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଅଛି କି ନାହିଁ ତାକୁ ୟେସ୍ ଅର୍ ନୋ କରିବେ। ତାପରେ କିଏ ମକ୍ ଡ୍ରିଲ୍ କରିଥିଲେ ବାର୍ଷିକ ତାକୁ କରିଥିଲେ କି ନାହିଁ ୟେସ୍ ଅର୍ ନୋ କରିବେ। ସ୍କୁଲରେ କିଭଳି ଭାବରେ ଅଡ଼ିଟ୍ କରୁଛନ୍ତି ୟେସ୍ ଅର୍ ନୋ କରିବେ। ଫାୟାର ଏକ୍ସଟିଂଗୁଇସର ବା ନିଆଁ ଲିଭା ଯନ୍ତ୍ର ଆପଣ ଇନଷ୍ଟଲ୍ କରିଛନ୍ତି କି ନାହିଁ ୟେସ୍ ଅର୍ ନୋ କରିବେ। ସ୍କୁଲର ଆପଣଙ୍କର ତାହା ବ୍ୟବହାର ହେଉଛି କେଉଁଠି ବିଷାକ୍ତ ଜିନିଷ କିମ୍ବା ଜଳନୀୟ ଜିନିଷ ଅଛି ସେଗୁଡ଼ିକ ୟେସ୍ ନୋ କରିବେ। ଆପଣଙ୍କର ବିଲ୍ଡିଂ ବା କୋଠାଘରଟି ଷ୍ଟାଣ୍ଡାର୍ଡ ଲୋକାଲ ଲ ଅନୁସାରେ ଅଛି କି ନାହିଁ ତା ମଧ୍ୟ ୟେସ୍ ଅର୍ ନୋ କରିବେ। ପିଲାମାନେ କେଉଁଠି ଟ୍ରେନିଂ ନେଉଛନ୍ତି ସେଇଟାକୁ ୟେସ୍ ଅର୍ ନୋ କରିବେ। ସେହିଭଳି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟର ଶିକ୍ଷାରେ କରିକୁଲମରେ ଅଛି କି ନାହିଁ ତାହାକୁ ମଧ୍ୟ ୟେସ୍ ନୋ କରିବେ। ଏହିଭଳି ଭାବରେ ଆପଣଙ୍କର ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ସୁରକ୍ଷା ମ୍ୟାନେଜମେଣ୍ଟ ଗୁଡ଼ିକର ଇଣ୍ଡିକେଟର ଏବଂ ଫର୍ମାଟ ଆପଣଙ୍କର ହେଡ୍ସାର୍ ଦେବେ। ତଳେ ହେଡ୍ସାର୍ଙ୍କର ସାଇନ୍ ସିଗ୍ନେଚର କରି ଆପଣମାନେ CRC କିମ୍ବା BOକୁ ଦେବେ। ଡିଜିଗଭ୍ରେ ଆପଣମାନଙ୍କର ସ୍କୁଲ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଲେବଲ ଏଲିମେଣ୍ଟାରୀ କ୍ୟାଡରର ଏବଂ ସେକେଣ୍ଡାରୀ କ୍ୟାଡରର ଆପଣଙ୍କର ବଜେଟ୍ ଆଲୋକେଟେଡ୍ ଆସିଯାଇଛି। ଫଣ୍ଡ ଆଲୋକେଟେଡ୍ ମଧ୍ୟ ଅଛି। ଆପଣ ଭଲ ଭାବରେ ଯାଇ ଆପଣଙ୍କର ଲଗ୍ଇନ୍ କରି ପଇସା ଗୁଡ଼ିକର ସଠିକ୍ ବ୍ୟବହାର କରନ୍ତୁ।